ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଯେଉଁ ବଗିଚ ପାର୍କକୁ ଆଜି ଆଣିବାକୁ ହେଇଗଲା 7 ଦିନ। 7 ଦିନ ଭିତରେ ପ୍ୟାରେଣ୍ଟଙ୍କର ସେମିତି ହାଲକା ଗ୍ରୋଥ୍ ହେଇଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ମୋର ଗୋଟିଏ, ମାନେ ମୋ ଯେଉଁ 3 ପେୟାର ଆଣିଥିଲି 6ଟା ଚଢ଼େଇ, 6ଟା ଚଢ଼େଇରୁ ଗୋଟେ ସେଥିରୁ ଛୋଟ ଟିକେ ଥିଲା, ସେଇଟା ଟିକେ ଉଡ଼ି ପାରୁନଥିଲା ଠିକ୍ରେ। ତାକୁ କ'ଣ ହେଇଛି, ସେ ଯେଉଁ ଛାତ ଉପରେ ଥିଲା, ତାକୁ ଆସିକି ଆମେ ସବୁ ନଥିଲା ବେଳେ ବାଜ ପକ୍ଷୀ ତାକୁ ମାରିଦେଇଛି। ପୁରା ତାକୁ ଧରିକି ପୁରା ମାନେ ପୁରା ମାରିକି ତାକୁ ପୁରା ପକାଇ ଦେଇଥିଲା ତଳେ। ଆମେ ଆସିଲା ବେଳକୁ ବାଜ ପକ୍ଷୀ ଜାଲି ଉପରେ ବସିଛି, ତାକୁ କିନ୍ତୁ ମାରିକି ତଳେ ପକାଇ ଦେଇଛି। ସବୁଠୁ ବଡ଼ ଦୁଃଖର କଥା, ଭାରି ଦୁଃଖ ଲାଗିଲା ସେ ଚଢ଼େଇକି ଦେଖିକିନା। ବହୁତ ଛୋଟ ଥିଲା, ମରିଗଲା 7 ଦିନ ଭିତରେ। ମାନେ କିଛି ମାନେ ବହୁତ ବଡ଼ ଦୁଃଖ ଦେଇଗଲା ସେ ଚଢ଼େଇଟା। ଆଉ ବର୍ତ୍ତମାନ ଚଢ଼େଇର ହେଲ୍ଥ ସବୁ ଗ୍ରୋଥ୍ ଅଛି। ଯେଉଁ 5ଟି ଆଉ ଅଛନ୍ତି, ସେମାନଙ୍କର ଅଛି ସବୁ ଗ୍ରୋଥ୍ ଅଛି, ବହୁତ ଫିଟ୍ ଅଛନ୍ତି ସେମାନେ। ଆଜି ଯାଇ ତାଙ୍କ ପାଇଁ ମେଡ଼ିସିନ୍ ଆଉ କାଲସିୟମ୍ ଯେଉଁ ବ୍ଲକ୍ ଆସୁଛି, କାଲସିୟମ୍ ବ୍ଲକ୍, ମେଡ଼ିସିନ୍ ଆଉ ଦାନା ଧରିକି ଆସିଲି ତାଙ୍କ ପାଇଁ। ବର୍ତ୍ତମାନ ବହୁତ ହେଲ୍ଦି ଅଛନ୍ତି। ତଳେ ତ ମୋର ଆରମ୍ଭ ହେଇଗଲାଣି ଯେଉଁ ଫାର୍ମ ପାଇଁ, ପୁରା ଆଜି ଇଏ ଘର ବନେଇ ସାରିଲିଣି। ଖାଲି ଚାରିକର ଟିକେ ଜାଲି ଆଉ ଇଟା ଫିଟା ଦେଇକି ବନେଇଦେଲେ ତଳେ ଟୋଟାଲ୍ ସେଟଅପ୍ଟା ହେବ 25-30 ପେୟାରର ପୁରା ବଗିଚ ଫାର୍ମ। ଏଇଟା କାଲସିୟମ୍ ବ୍ଲକ୍ ଧରିକି ଆସିଲି ତାଙ୍କ ପାଇଁ କାଲି, ଆଉ ଦାନା, ସେଥିରେ ଏଇ ମେଡ଼ିସିନ୍ ଦେଖନ୍ତୁ ଧରିକି ଆସିଲି। ଆମର ଏଠି ଯାହା ମେଡ଼ିସିନ୍ ଆସୁଛି, ଏଇଟା ପାଣିରେ ମିଶାଇକି ଦିଆଯିବ। 10 ଟୋପା, 10 ଟୋପା ଦେଲେ ପାଣିରେ ଆପଣ ଦିନରେ ଦେଇଦେବେ, ରାତିରେ ପାଣି କାଢ଼ିଦେଲେ ଆପଣଙ୍କ ପାଇଁ ଭଲ ହେବ।